ବାସ୍ ବାସ୍, ଏଇଠି ତ ପାଖାପାଖି ଝରଣା ଦେଖାଯାଉଛି। ହା ହା ହା, ଏଠି ତ ପାଣି ମିଳିଯିବ, କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ, ଯେଉଁଠି ହଉ ପାଣି ପିଇକି ରହିବି। ନିଶ୍ଚୟ ପିଇବି। ଯଦି ଏଇ ପଥରଗୁଡ଼ିକୁ ମାଠିଆ ଭିତରେ ପକାଏ, ତେବେ ପାଣି ଉପରକୁ ଆସିପାରେ। ବହୁ ଦିନ ତଳର କଥା। ଗୋଟିଏ ସୁନ୍ଦର ଜଙ୍ଗଲରେ ଅନେକ ପଶୁପକ୍ଷୀ ମିଶି ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ସେ ବହୁତ ବୁଦ୍ଧିମାନ ଓ ଚତୁର ଥିଲା। ଜଙ୍ଗଲର ସବୁ ପକ୍ଷୀ ତାର ବୁଦ୍ଧିକୁ ପ୍ରଶଂସା କରୁଥିଲେ। ଦିନେ ଗ୍ରୀଷ୍ମ ଋତୁ ଆସିଲା। ସୂର୍ଯ୍ୟର ତାପ ଏତେ ଅଧିକ ଥିଲା ଯେ ଜଙ୍ଗଲର ଛୋଟ ଛୋଟ ପୋଖରୀ ଶୁଖିବାକୁ ଲାଗିଲା। ନଦୀରେ ମଧ୍ୟ ପାଣି କମିବାକୁ ଲାଗିଲା। ପଶୁପକ୍ଷୀମାନେ ପାଣି ପାଇଁ ଏପଟ ସେପଟ ଘୁରୁଥିଲେ। ଗୋଟିଏ ସକାଳରେ କାଉ ବହୁତ କଷ୍ଟ ଅନୁଭବ କଲା। ସେ ନିଜ ବସାରୁ ବାହାରି ପାଣି ଖୋଜିବାକୁ ଲାଗିଲା। ପୋଖରୀରେ ପାଣି ନଥିଲା। ତାପରେ ସେ ନଦୀକୁ ବାହାରିଗଲା। ସେଠାରେ ମଧ୍ୟ ଅଳ୍ପ ପାଣି ଥିଲା। ବହୁତ ପଶୁ ଭିଡ଼ ଲାଗିଥିଲେ। କାଉ ନିରାଶ ହେଲା ନାହିଁ। ଭାବିଲା, ଚେଷ୍ଟା କଲେ ନିଶ୍ଚୟ ପାଣି ମିଳିବ। ମାଙ୍କଡ଼ ଭାଇ, କେଉଁଠି ପାଣି ମିଳିବ କହିଲ? ଏ ମଣିଷମାନେ ସବୁ ଗଛ କାଟି ନେଲେ, ସେଥିପାଇଁ ବର୍ଷା ହଉନି। ଆଉ ପାଣି କେଉଁଠୁ ଆସିବ? ଏବେ ପାଣି ନ ପିଇଲେ ବଞ୍ଚିବି ନାହିଁ ଭାଇ। ଦେଖ, ତୁ ତ ଚଢ଼େଇ ଉଡ଼ିପାରିବୁ। ଯଦି ପାରୁଛୁ ତାହେଲେ ପାଖ ଗାଁକୁ ପଳା। ସେଠି ମଣିଷଙ୍କ ପାଖରେ ପାଣି ଥାଇପାରେ। ହଁ ହଁ, ଠିକ୍ କହିଛ। ମଣିଷ ପାଖରେ ପାଣି ମିଳିପାରେ। ମୁଁ ତାହେଲେ ଯାଉଛି। ବାସ୍ ବାସ୍, ଏଇଠି ତ ପାଖାପାଖି ଝରଣା ଦେଖାଯାଉଛି। ହା ହା ହା, ଏଠି ତ ପାଣି ମିଳିଯିବ। ନା, ଏ ହୋଇପାରିବନି। କୌଣସି ଜାଗାରେ ପାଣି ନାହିଁ। ଓଃ, କି କଷ୍ଟ! କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ, ଯେଉଁଠି ହଉ ପାଣି ପିଇକି ରହିବି। ନିଶ୍ଚୟ ପିଇବି।
ଆହୁରି ଦୂରକୁ ଉଡ଼ିଗଲା। ଉଡ଼ି ଉଡ଼ି ସେ ଗୋଟିଏ ଗାଁରେ ପହଞ୍ଚିଲା। ଗୋଟିଏ ଛୋଟ କୁଡ଼ିଆରେ ମାଠିଆଟି ଥାଏ। ଏହା ଦେଖି କାଉର ମନ ଖୁସି ହୋଇଗଲା। ପାଣି ଏଥର ମିଳିଯିବ, ଆଉ ଶୋଷ ବି ମେଣ୍ଟିଯିବ। କାଉ ତୁରନ୍ତ ମାଠିଆ ପାଖକୁ ଗଲା। ଉପରେ ଚାହିଁ ଦେଖିଲା ଯେ ତଳେ ଅଳ୍ପ ପାଣି ଅଛି। ପାଣି ଦେଖି ତାର ମନ ଖୁସି ହୋଇଗଲା। ସେ ସେତେବେଳେ ପାଣି ପିଇବାକୁ ଚେଷ୍ଟା କଲା, ଥଣ୍ଟ ପାଣି ପାଖକୁ ପହଞ୍ଚିଲା ନାହିଁ। ପାଣି ବହୁତ ତଳରେ ଥିଲା। ମାଠିଆକୁ ହଲାଇଲା, ମାଠିଆ ହଲିଲା ନାହିଁ। ସେ ମାଠିଆକୁ ଓଲଟାଇବାକୁ ଚେଷ୍ଟା କଲା। ତାର ଶକ୍ତି କମ୍ ଥିବାରୁ ସେ ପାରିଲା ନାହିଁ। ହଠାତ୍ ମାଠିଆ ପାଖରେ ପଡ଼ିଥିବା ଛୋଟ ଛୋଟ ପଥର ଉପରେ ପଡ଼ିଲା। ସେ ମନେ ମନେ ଭାବିଲା, ଯଦି ଏହି ପଥର ଗୁଡ଼ିକୁ ମାଠିଆ ଭିତରେ ପକାଏ ତେବେ ପାଣି ଉପରକୁ ଆସିପାରେ। ଗୋଟିଏ ପଥର ଉଠାଇ ମାଠିଆ ଭିତରେ ପକାଇଲା। ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ। ପାଣି ଟିକେ ଟିକେ ଉପରକୁ ଉଠିଲା। କାଉର ସାହସ ବଢ଼ିଗଲା। ତାପରେ ମାଠିଆ ତଳ ଭାଗରେ ଧୂଳି ଜମିଗଲା ପରେ ବଡ଼ ବଡ଼ ପଥର ନେଇ ପକାଇଲା। ଗୋଟିଏ ପରେ ଗୋଟିଏ ପଥର ପଡ଼ିଲା ପରେ ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉ ଖୁସି ହୋଇଗଲା। ସେ ଖୁସିରେ ମନ ଭରି ପାଣି ପିଇଲା। ତାର ଶୋଷ ଦୂର ହୋଇଗଲା। କାଉ ସେ ଜଙ୍ଗଲକୁ ଫେରି ସମସ୍ତ ପକ୍ଷୀଙ୍କୁ ଏହି କଥା କହିଲା। ସମସ୍ତେ ତାର ବୁଦ୍ଧିକୁ ଓ ଧୈର୍ଯ୍ୟର ପ୍ରଶଂସା କଲେ।